ପ୍ରଥମେ ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ତ ଯେଉଁ ସଲମାନ ଖାନଙ୍କ ଅପକମିଂ ମୁଭି ଯେଉଁ ବେଟେଲ୍ ଅଫ୍ ଗଲୱାନ, ତାର ତ ଟିଜର ଦେଖି ସାରିଥିବେ। ଏମିତି ହେଇଛି ଟିଜରଟି, ଟିକେ ଆଲୋଚନା କରିବା କି ମୋତେ କେମିତି ଲାଗିଛି। ଭାଇ, ଆପଣମାନଙ୍କୁ ହୁଏତ ଭଲ ଲାଗିଥିବ କି ଖରାପ ବି ଲାଗିଥାଇପାରେ, କିନ୍ତୁ ମୋତେ କେମିତି ଲାଗିଛି ମୁଁ ତ ମୋ ଓପିନିଅନ୍ ଟିକେ ଦେବି। ଏମିତି ହେଇଛି ଟିଜରଟି ଭାଇ, ଦେଖନ୍ତୁ, କିଛି ସେମିତି ଟିଜରରେ ଦେଖେଇ ନାହାନ୍ତି ଏମାନେ। କେବଳ ସଲମାନ ଖାନର ଲୁକ୍ ଦେଖେଇଛନ୍ତି ଏବଂ ସୈନ୍ୟମାନେ ଆସୁଛନ୍ତି, ସଲମାନ ଖାନ ବାଡ଼ି ନେଇ ଛିଡ଼ା ହେଇଛନ୍ତି ଆଉ ତାଙ୍କ ସଲମାନ ଖାନଙ୍କ ସହିତ କିଛି ମାନେ ଆର୍ମି ଅଫିସର ଅଛନ୍ତି। ତ ଆଉ କିଛି ସେମିତି କିଛି ନାହିଁ ଏବଂ ତାଙ୍କର ଡାଇଲଗ୍ କିଛି ରହିଛି। ତ ଏଥିରେ ସଲମାନ ଖାନ ଯେଉଁ ମାନେ ଏକ୍ସପ୍ରେସନଟା ଯେଉଁ ଦେଇଛନ୍ତି, ମୁହଁର ଏକ୍ସପ୍ରେସନ୍, ପ୍ରଥମ ଟିକେ ଏଙ୍ଗ୍ରି ଥିଲେ, କିନ୍ତୁ ଯେତେବେଳେ କ୍ୟାମେରା ଯେଉଁ ବେକ୍ ହେଲା, ସେତେବେଳେ ଭାଇ ସିଏ ରୋମାଣ୍ଟିକ୍ ଭଳିଆ ମୋତେ ଜଣାପଡ଼ିଲା। ଟିକେ ମାନେ ସିରିୟସ୍ ଟିକେ ଦରକାର ଥିଲା, କାହିଁକିନା ଯେଉଁ ଭାଇ ସିନ୍ଟା ସେ ଟିକେ ସିରିୟସ୍ ହେଇ ସେମାନଙ୍କୁ ମାରିବା। ହୁଏତ ଏଟା ଲାଷ୍ଟ ସିନ୍ର କିଛି ଗ୍ଲିମ୍ସ ଦେଇଥିବେ ସେମାନେ କି ଲାଷ୍ଟ ଫାଇଟ୍ ହେବା ଆଗରୁ କିଛି ଗ୍ଲିମ୍ସ ଦେଇଛନ୍ତି, କିନ୍ତୁ ସେ ଟିକେ ସିରିୟସ୍ ହେଇ ମାନେ ଏକ୍ସପ୍ରେସନ୍ ଦେଇଥିଲେ ଟିକେ ଭଲ ଲାଗିଥାନ୍ତା ମୁଁ ଭାବୁଛି। ମୋତେ ଟିକେ ରୋମାଣ୍ଟିକ୍ ଟାଇପ୍ର ଜଣାପଡ଼ିଲା ଏକ୍ସପ୍ରେସନ୍ଟା, ମାନେ ଯେମିତି ସଲମାନ ଖାନ ସିରିୟସ୍ ନାହାନ୍ତି ସେଇ ସିନ୍ଟାରେ, ଯେମିତି ସେ ସିରିୟସ୍ ନାହାନ୍ତି, ସେ ଭାବୁଛନ୍ତି ଯେମିତି ମୁଁ ଆସିଲେ ମୁଁ ମାରିଦେବି। ହୁଏତ କିଛି ବି ହେଇଥାଇପାରେ, କିନ୍ତୁ ମୋତେ ଭାଇ ଯେଉଁ ଭଳିଆ ଲାଗିଲା ମୁଁ ଆପଣଙ୍କୁ ଜଣେଇଦେଲି। ବାକି ଆପଣମାନଙ୍କୁ ହୁଏତ କେମିତି ଲାଗିଛି, ଆପଣ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣେଇ ପାରିବେ। ମୋତେ ଭାଇ ଯେମିତି ଲାଗିଲା, ଯେମିତି ମୋତେ ଟିକେ ଠିକ୍ ଲାଗିଲାନି। ବାକି ମୁଭି କି ତାର ଗୋଟେ ଟ୍ରେଲର ଆସିଲେ ତ ଜଣା ପଡ଼ିଯିବ। ବାକି ଯଦି ମୋର ରିଭ୍ୟୁଟି ଭଲ ଲାଗିଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେଉଁ ମୁଭି କି ଟ୍ରେଲର ରିଭ୍ୟୁ ନେଇ ଆସିବି। ନିଶ୍ଚୟ ଆଣିବା ପାଇଁ ଚେଷ୍ଟା କରିବି। ରହୁଛି, ବାଏ।